ଯାତ୍ରା ଟିକେଟ ଆଣିଛୁ ବହୁତ ମଜା ହବ ଯାତ୍ରା ଦେଖିବାକୁ ମଜା ହବ। ବାପା ସେଠି ତମ ଫେଭରାଇଟ ନିଶା ମହାରାଣା ବି ଆସିଛି। ନିଶା ମହାରାଣା ବି ଆଉଛି। ଲକ୍ଷ୍ମୀ ଏ ନେ 100 ଟଙ୍କା ରଖ। କୋଉଥିପାଇଁ ବାପା? ଏ ଟଙ୍କାରେ 2ଟା ପଞ୍চ ପାଉଡର ଆଣିବୁ। ଗୋଟାଏ ମୋ ମୁହଁରେ ଲଗେଇବି ଆଉ ତା କାଖରେ ପକେଇବି। ଦେଖିଆ କେମିତି ନିଶା ମାରାଟା ପଟିବ ନାହିଁ। ମା ଲକ୍ଷ୍ମୀ ଏ ପଇସା ବି ରଖ। ଏଥର କଣ ଆଣିବୁ କହିଲୁ? କଣ ଆଣି ବାପା? ଫ୍ଲିପକାର୍ଟରୁ ଜିନ୍ସ ପ୍ୟାଣ୍ଟ ଅର୍ଡର କରିବୁ। ଯେମିତି ଆଣ୍ଠୁ ପାଖରେ ଫାଟିକି ଆଣ୍ଠୁ ପଦାକୁ ବାହାରୁଥିବ ଫଟା ଜିନ୍ ହେଲା। ମୁଁ ଆଉ କେତେ ଦିନ ବା ବଞ୍ଚିବି, କିନ୍ତୁ ମରିବା ପୂର୍ବରୁ ଟିପି ଟିପି ବର୍ଷା ପାଣି ଡ୍ୟାନ୍ସ ଟିକେ ଦେଖିବାର ଇଚ୍ଛା ଥିଲା। କଣ ହେଲା କି? ସେତେବେଳେ ଟିପି ଟିପି ବର୍ଷା ପାଣି ପକଉଛ, ଚାଳ ଫୁଟିକି ବାଳ ଓଦା ହେଲାଣି। ନିଶା ମହାରାଣା ଯୋଉ ଯାତ୍ରା କହୁଛି ସାନ ବୋଉ ମୋ ପାଇଁ ଟିକେଟ ଆଣିଛନ୍ତି। ଇଏ ତ ରାନୀ ପଣ୍ଡା ଯାତ୍ରାର ଟିକେଟ ଅଛି ବାପା। ନା ନା